তুমি চুপ করো। কোন কইলা তবে আবে ওটাকে মারি দিয়েছো বে মারি দিয়েছো ভালো করেছো এ কথা মানাই না তো লাগছে মুতারো বাপ্পা বিহନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ବସ୍ତାରେ ପୁରେଇ ଘର କଳର ବସ୍ତା ରଖୁଥିବା ଲୋକଙ୍କୁ ଚଷା କୁହାଯାଏ ବାବୁ। ଆଉ ଯୋଉ ଲୋକ ବିଲରେ ବିହନ ପକାଇ ଦେଇ ଆସେ ତାକୁ ଚଷା କୁହାଯାଏ ବାବୁ, ତାକୁ ମଜୁରିଆ କୁହାଯାଏ। বেঈমান স্বার্থপর আরে তু বাজানি মু সন্তান ন মূল্য কোন আরে তু তো বলে জানো না রাস্তা কোন উঠে আইছিলা আরে তু বাজানি মু গোটে বাপর পহ কোন যে নিজে জানি তা বাপ্পা কিয়ে ମାନୁଛି ବାବୁ, ବାପା ମା ପରିଚୟ ନଥିବା ମୁଁ ଗୋଟେ ଜାର ଚୋଚ। ମୋ ବାପା କିଏ ମୁଁ ଜାଣିନି, ମୋ ମାର ଠିକଣା କଣ ମୁଁ ଜାଣିନି। ହେଲେ ବାବୁ ମୁଁ ବୁଝିଛି ସମ୍ପର୍କ କଣ, ଭଲ ପାଇବା କଣ, ପ୍ରେମ କଣ। ବାବୁ ମୁଁ ତମ ପରି ବେଇମାନ ନୁହେଁ ବାବୁ। কোন কইলু ଝିଅ ଗୋଟେ ଝିଅର ସବୁ କିଛି ଲୁଟି ନେଇ ସାରିଲା ପରେ ତାକୁ ଅଧା ବାଟରେ ଛାଡ଼ି ଚାଲିଯିବ। ମୁଁ ତମ ପରି ସ୍ୱାର୍ଥପର ନୁହେଁ। কোন কইলু তু স্বার্থপর ହଁ ତମେ ସ୍ୱାର୍ଥପର, কইলু মু বেঈমান ହଁ ତମେ ବେଇମାନ। কোন কইলু মু স্বার্থপর বেঈমান কান্না বিনা রক্ত ধর্ম কাটে সই বলি আরে বিসই বলি তুমি ମୋ ଉପରେ ହାତ ଉଠେଇଲ ତମ ସାଥ କମ ନୁହେଁ। ହଁ ନୂଆ ନୂଆ କେସ୍ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ଆସିବ ନା। ମୋ ଜୀବନରେ ତ ମୋ ପୁଅ ନୁହେଁ, ତାହେଲେ ମୋ ଜୀବନରେ କେହି ନାହିଁ। ବାବୁ ତମକୁ ସତ ପଥର ହେଇଗଲ। ମୋ କଥା ଟିକେ ଶୁଣ ବାବୁ। ମୁଁ ମୋ ପ୍ରେମିକା ମାରିଦିଏ ତୁ କହିବାକୁ କିଏ? ଖୁସି ମୋ ସ୍ତ୍ରୀ, ସେ କେବେ ତୁମର ପ୍ରେମିକା ଥିଲା କିନ୍ତୁ ଏବେ ତମର ସ୍ତ୍ରୀ। ମୋ ସାମ୍ନାରେ ମୋ ସ୍ତ୍ରୀ ଉପରେ ହାତ ଉଠାଇଲେ ପରିସ୍ଥିତି କିଛି ଭଲ ହବନି ବାବୁ। କଣ କରିବୁ ତୁ? ସେଦିନ ଦ୍ରୌପଦୀଙ୍କ ଉପରକୁ ହାତ ଉଠାଇଥିଲା ବୋଲି ତୁ ସାମଲ ଯାହା ଅବସ୍ଥା କରୁଥିଲା ମୁଁ ଠିକ ସହିଲା କରିବି। ତମ ହାତ ଯୋଗୁଁ ପାଣି ଫୋପାଡ଼ିବ। ହାରିଗଲି ମୁଁ। ସେଦିନ ମରଣ ପାଖରେ ହାରିଥିଲି, ଆଜି ଭାଗ୍ୟ ପାଖରେ ହାରିଗଲି ମୁଁ। ନା ତମେ ନିଜର ଖୁସିରେ ରୁହ ତମେ। ମୁଁ ଆସୁଛି କାହିଁନା ତମେ ନିଜର ଖୁସିରେ ରୁହ। ମୋ ସପନ তুমি ମୋ ଜୀବନ তুমি ମୋ आँखी बुझी तुम देखो
বুঝি তোমার